ଜୟ ଶ୍ରୀରାମ। ଆସନ୍ତୁ ଦେଖିବା ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ନିର୍ମାଣରେ ଓଡ଼ିଶାର ଯୋଗଦାନ। ମନ୍ଦିର ପୂର୍ଣ୍ଣ ରୂପରେ ପଥରରେ ତିଆରି ହୋଇଅଛି। ଏହି ପଥରର ନିଖୁଣ ଓ ସୂକ୍ଷ୍ମ କାରୁକାର୍ଯ୍ୟରେ ଓଡ଼ିଆ ଶିଳ୍ପୀଙ୍କ ବଡ଼ ଯୋଗଦାନ ଅଛି। 150 ଓଡ଼ିଆ ଶିଳ୍ପୀଙ୍କ ଦ୍ୱାରା ଦେବାଦେବୀଙ୍କ ମୂର୍ତ୍ତି ତିଆରି ଓ ଅନ୍ୟ ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଅଛି। ପଦ୍ମବିଭୂଷଣ ସୁଦର୍ଶନ ସାହୁଙ୍କ ଦ୍ୱାରା ରାମଲଲାଙ୍କ ମୂର୍ତ୍ତି ତିଆରି ହୋଇଅଛି। ମୂର୍ତ୍ତି ପାଇଁ ଆବଶ୍ୟକ ଆକାଶୀ ପଥର ଓଡ଼ିଶାରୁ ପଠା ହୋଇଛି। ପ୍ରଭୁ ରାମଙ୍କ ସୂର୍ଯ୍ୟ ତିଲକ ପରିକଳ୍ପନା ପଛରେ ଅଛନ୍ତି ଜଣେ ଓଡ଼ିଆ ବୈଜ୍ଞାନିକ। ସେ ହେଉଛନ୍ତି ଗଜପତି ଜିଲ୍ଲାର ଡକ୍ଟର ସରୋଜ କୁମାର ପାଣିଗ୍ରାହୀ। ସେ ଏହି ପରିକଳ୍ପନାରେ ମୁଖ୍ୟ ଇଞ୍ଜିନିୟର ଅଛନ୍ତି। ଏଲ୍ଏନ୍ଟିର ଇଏଚ୍ଏସ୍ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ମ୍ୟାନେଜର ପ୍ରଫୁଲ୍ଲ କୁମାର ପଟ୍ଟନାୟକ କନଷ୍ଟ୍ରକ୍ସନ ଦାୟିତ୍ୱରେ ଅଛନ୍ତି। ଓଡ଼ିଶାରୁ 42 କୋଟି 3 ଲକ୍ଷ 7 ହଜାର 66 ଟଙ୍କା ସଂଗ୍ରହ କରାଯାଇ ମନ୍ଦିର ନିର୍ମାଣରେ ଆର୍ଥିକ ସାହାଯ୍ୟ